ନମସ୍କାର ସାଙ୍ଗମାନେ ମାନଙ୍କୁ। ମୋର ୟୁଟ୍ୟୁବ୍ର ପ୍ରଥମ ମୁଁ କେମିତି ଭିଡ଼ିଓ ଷ୍ଟାର୍ଟ Hello, କଲି। Friend. ପ୍ରଥମ ମୁଁ ମୋ ପାଖରେ କିଛି ନଥିଲା। ମୁଁ ଜାଣିନି ଭିଡ଼ିଓ କ'ଣ କେମିତି ସୁଟିଂ କରାଯାଏ, କ'ଣ ହୁଏ, କ'ଣ ନାହିଁ, ତା ଭିତରେ ସେଟିଂ କ'ଣ। ୟୁଟ୍ୟୁବ୍ର ଆଜ୍ଞା ବହୁତ କିଛି ଅଛି। ତା ୟୁଟ୍ୟୁବ୍ ବିଷୟରେ ମୁଁ କେମିତି କ'ଣ ଭିଡ଼ିଓ ସୁଟିଂ କରେ, କେମିତି ତାକୁ ଅପଲୋଡ଼ କରେ, କେମିତି ମୁଁ ତାକୁ ଏଡ଼ିଟିଂ କରେ, ଆଜି ମୁଁ ସେଇଟା ମୁଁ ଆପଣମାନଙ୍କ ଆଗରେ ରଖିବି। ଆଉ ମୁଁ ଭାବୁଛି ଏ ଭିଡ଼ିଓଟା ଆପଣମାନେ ପୁରା ଦେଖିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିବ। ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓ ବି ପଠାଇ ପାରିବେ, ଲାଇକ୍ କରିବେ। ଆଉ ଯଦି କିଛି ମୋର ଏ ଭିଡ଼ିଓରେ କିଛି ତ୍ରୁଟି ଦେଖାଯାଏ, କମି ଦେଖାଯାଏ, ତାହେଲେ ମୁଁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଯେତେବେଳେ ଫାଷ୍ଟ ଯେତେବେଳେ ଭିଡ଼ିଓ ସୁଟିଂ କଲି, ମୁଁ ମୁଁ ତ ଜାଣିନି କିଛି, କେମିତି କ'ଣ ସୁଟିଂ ହୁଏ, କ'ଣ ହୁଏ। ମୁଁ ଖାଲି ଦେଖିଛି, ୟୁଟ୍ୟୁବରେ ଦେଖେ ଆଉ ସମସ୍ତଙ୍କୁ ଦେଖେ, ଇଏ ଏମିତି ମୋବାଇଲଟାକୁ ଧରିକି ଏମିତି ସୁଟିଂ କରନ୍ତି, ଆଡ଼େ ସାଡ଼େ ଏମିତି ବୁଲାନ୍ତି। ଆଉ ମୁଁ ମୋ ପାଖରେ ଗୋଟାଏ, ମୁଁ ଆଉ ଏମିତି ଧରିକି ମୋ ନିଜକୁ ସୁଟିଂ କରିବି ନା ମୁଁ ପରେ ଅଲଗା ଲୋକଙ୍କର ସୁଟିଂ କରିବି? ମୋ ନିଜ ଫେସ୍ଟାକୁ ମୁଁ କ'ଣ କେମିତି ଦେଖେଇବି, ମୁଁ ଜାଣିନାହିଁ। ତ ଧୀରେ ଧୀରେ ଯାହା ବି ହଉ, ଧୀରେ ଧୀରେ ମୁଁ ୟୁଟ୍ୟୁବରୁ ଦେଖିକି ସବୁ ଶିଖିଲି। ଶିଖିଲା ପରେ ତାପରେ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ଯେତେବେଳେ ସୁଟିଂ କଲି ମୁଁ, ତ ମୋତେ ଅଲଗା ଅଲଗା ଲାଗିଲା। ମୁଁ କହିଲି, "ହେବନି, ଏ ବେକାର, ମୁଁ କାହିଁକି ଆ ଦେହରେ ମନ ଦେଉଛି? ମୋର ହେଲେ ଅଲଗା କାମ କିଛି କଲେ ମୁଁ ସେଥିରୁ ହେଲେ ଟଙ୍କା 200 500 ଡେଲି ରୋଜଗାର କରିବି।" ଆଉ ସେଥିପାଇଁ ମୁଁ ଆଉ ମନ ଦେଉନଥିଲି। ତଥାପି ପୁଣି ରାତିରେ ଶୋଇଲା ବେଳେ, ଯେତେବେଳେ ଖାଇ ପିଇ ଶୋଇବାକୁ ଯିବି, ମୁଁ କହିବି, ନା, ଚ୍ୟାନେଲ୍ ଖୋଲିଛି ମାନେ ମୁଁ ଆ ଦେହରେ କିଛି ନା କିଛି ଡାଉନଲୋଡ଼୍ କରିବି, ଅପଲୋଡ଼୍ କରିବି ଆଉ ଲୋକଙ୍କ ପାଖକୁ ପଠେଇବି। ଏମିତି ତ କେହି ତ 10 ଜଣ ତ ଥିବେ ଯେଉଁଟାକି ମୋ ଚ୍ୟାନେଲ୍ ଦେଖୁଥିବେ। 10 ଜଣ ନଥାଉ, 5 ଜଣ ତ ଥିବେ। ସିଏ ତ କହିବେ କି ଇଏ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ିପାରୁଛି, ଏତିକି ତ ଅନୁଭବ କରିବେ। ତ ସେଥିପାଇଁ ମୁଁ ଭାବିଲି, ନା, ମୁଁ ଚ୍ୟାନେଲ୍ କେବେ ବନ୍ଦ କରିବିନି। ମୁଁ ଚ୍ୟାନେଲ୍ରେ ମୁଁ ପକେଇବି, ଭିଡ଼ିଓ ଅପଲୋଡ଼ କରିବି, ଯାହା ବି ହେଇଯାଉ। ଆଚ୍ଛା, ଅପଲୋଡ଼ କରିବା ପାଇଁ ମୋତେ ପୁଣି ସମୟ ଦରକାର। ମୋତେ ସମୟ ବି ନାହିଁ। ଆଉ ମୁଁ ଦେଖେ, ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳେ, ସଣ୍ଡେ, ତାପରେ ଗଭର୍ଣ୍ଣମେଣ୍ଟ ହଲିଡ଼େ ସବୁ ଛୁଟି ରହିଯାଏ ମୋର, ମୁଁ ସେଇ ଛୁଟିରେ କ'ଣ କରେ, ଟିକେ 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 ଭିଡ଼ିଓ ସବୁ ସୁଟିଂ କରେ। ଏମିତି ମୋବାଇଲଟାକୁ ଏମିତି ଧରିବି, ବାସ୍, ମୋ ମନକୁ ଯାହା ଆଇଲା ମୁଁ କହିବି। ମୁଁ ତ ଜାଣିନି କ'ଣ କହିବି, କ'ଣ ନାହିଁ, କ'ଣ କହିଲେ ଲୋକ ମୋତେ ଦେଖିବେ। ତ ଆଉ ମୁଁ ସେସବୁ ଆଉ କିଛି ମୁଁ ତାକୁ ବି କେୟାର କଲିନି। ଲୋକ ମୋତେ ଯାହା ଭାବୁଛନ୍ତି ଭାବନ୍ତୁ, କାହିଁକିନା ଲୋକ କହିବେ ଆଉ ଭାବିବେ। ଲୋକ କହିବା ଠେଇଁ କିଛି ନାହିଁ। ଲୋକ ଯାହା କହିବେ କହିବେ। ଲୋକ କହିଲେ ମୋତେ କିଛି ମାନେ ମିଳିବନି। ଆଉ ମୁଁ ଯଦି ଲୋକଙ୍କୁ ତାଙ୍କ କଥାକୁ ଶୁଣିବି, ତାହେଲେ ମୁଁ ଏ ୟୁଟ୍ୟୁବରେ କେବେ ଭିଡ଼ିଓ ଅପଲୋଡ଼ କରିପାରିବିନି। ସେଇଟା ନିହାତି ସତ କଥା, ଆପଣମାନେ ବି ଜାଣିଥିବେ। ତ ସେଇ ଫ୍ରି ଟାଇମ୍ରୁ ମୁଁ ଆଜି ମୋ ସମୟ ବାହାର କରି ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଦ୍ୱାରା ମୁଁ ଏ ଭିଡ଼ିଓଟି ପଠାଉଛି, ଆପଣମାନେ ଦେଖିବେ। ଫାଷ୍ଟ ମୋ ପାଖରେ ମାଇକ୍ ନଥିଲା, ଯେଉଁ ୟୁଟ୍ୟୁବ୍ ମାଇକ୍ ଏଇଟା, ଏ ମାଇକ୍ ମୋ ପାଖରେ ନଥିଲା। ଆଚ୍ଛା, ଏ ମାଇକ୍ କିଣିବାକୁ ହେଲେ ମୋତେ ଆଜ୍ଞା 300 400 ଟଙ୍କା ଦରକାର। ତ ମୁଁ ଯେତେ ଦୁଇ ତିନି ଥର ଦୋକାନକୁ ଗଲି, ମୁଁ କହିଲି, ଆଜ୍ଞା, ଗୋଟେ ୟୁଟ୍ୟୁବ୍ ମାଇକ୍ ଦରକାର। ତ ସେ ମାଇକ୍ର ଦାମ ହେଉଛି 400 500 ଟଙ୍କା, ସେମାନେ କହିବେ 800 1000। ତ ମୁଁ ସେଇଟାକୁ ଆସିକି ପିଲାଙ୍କୁ, ମୋ ପାଖରେ ଯେଉଁମାନେ ରୁହନ୍ତି ବେଶୀ, ତାଙ୍କୁ କୁହେ କି ଭାଇ, ଟିକେ ଚେକ୍ କରନି, ଏଥିରେ କେତେ କ'ଣ ପ୍ରାଇସ୍ ଦେଖାଉଛି ଏ ଯେଉଁ ମାଇକ୍ଟା, ଟିକେ ଚେକ୍ କର। ସେ ଚେକ୍ କରିବେ 300 400। ତାଙ୍କୁ ସେଇଠୁ ମୁଁ କହିଲି, ଭାଇ, ମୋର ଗୋଟେ ଏଭଳିଆ ମାଇକ୍ ଦରକାର, କ'ଣ କରିବା? ସେ ସେଇଠୁ ଅନଲାଇନ୍ରେ ବୁକିଂ କରିଦେଲେ। ତ ଫିଲହାଲ ଏ ମାଇକ୍ ମୋ ପାଖକୁ ପଳେଇ ଆସିଛି। ଆଉ ମୁଁ ମାଇକ୍ ବି ଧରି ଜାଣିନଥିଲି। ମାଇକ୍ଟା ମୁଁ କେମିତି ଧରେ? ମୁଁ ସବୁବେଳେ ଦେଖେ, ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ଆଡ଼େ ସିଆଡ଼େ, ମୁଁ ଯେଉଁଠି ମୁଁ ଦେଖେ, ସମସ୍ତେ ଏମିତି ମାଇକ୍ରୋଫୋନ୍ଟାକୁ ଧରନ୍ତି। ମୁଁ ମୋର କ'ଣ କରେ, ତାକୁ ଏମିତି ଧରେ, ଏମିତି ଧରିକି ଆଉ ସେ ସାଉଣ୍ଡ କ୍ଲିଅର୍ ଆସେ ନା। ତ ଇଏ ପୁଣି ୟୁଟ୍ୟୁବରେ ମୁଁ ସର୍ଚ୍ଚ କଲି କି ୟୁଟ୍ୟୁବ୍ ଭିଡ଼ିଓ ବନେଇଲେ ମାଇକ୍ କେମିତି ଧରାଯାଏ। ଏସବୁ ସର୍ଚ୍ଚ କରି ଯାହା ବି ହଉ ମୁଁ ଧୀରେ ଧୀରେ ଶିଖିଲି। ଶିଖିଲା ପରେ ତାପରେ ସେଇଠୁ ମୁଁ ଫାଷ୍ଟ ଥର ଗୋଟେ ଭିଡ଼ିଓ ଅପଲୋଡ଼ କଲି, @NBNarayan7932 ମୋ ଚ୍ୟାନେଲ୍ ନାଁ। ମୋ ଚ୍ୟାନେଲ୍ ସର୍ଚ୍ଚ କରିକି ବି ଦେଖିପାରିବେ। ମୁଁ ସେଥିରେ ବହୁତ ଭିଡ଼ିଓ ଅପଲୋଡ଼ କରିଛି। ତାପରେ ମୁଁ ବେଶୀ ସର୍ଟ ଭିଡ଼ିଓ ଅପଲୋଡ଼ କରେ। ଆଚ୍ଛା, ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ କାହିଁକି ନା ମୁଁ କୁଆଡ଼େ ଗଲି, କ'ଣ କଲି, ତାକୁ ସବୁ ମୁଁ ସବୁ ନିଜେ ନିଜେ, ମୋ ଫେସ୍ ନାହିଁ ତାହେଲେ, ମୁଁ ଖାଲି ବାହାର ଲୋକଙ୍କର, ବାହାରେ କ'ଣ କିଏ କରୁଛନ୍ତି, ତାଙ୍କର ସବୁ ମୁଁ ସୁଟିଂ କରି ଅପଲୋଡ଼ କରିଦିଏ। ତାକୁ ଘରକୁ ଆସି ସମୟ ଦେଖିକି ରାତି 9ଟାରୁ ବସିବି, 1, 2ଟା, 3ଟା ହେଇଯାଏ ବେଳେବେଳେ। ଏଡ଼ିଟିଂ ମୁଁ ଜାଣିନି, କେଉଁ ଆପ୍ରେ ଏଡ଼ିଟିଂ କରାଯାଏ, କେମିତି କ'ଣ ହୁଏ, ତାକୁ କେମିତି ସେ ରିଲ୍ସ ଗୁଡ଼ା କେମିତି କାଟିବା, ତାପରେ ତା ଦେହରେ ସାଉଣ୍ଡ କେମିତି ଦେବା, ଏସବୁ ବହୁତ ଜିନିଷ ଅଛି ଆଜ୍ଞା। ୟୁଟ୍ୟୁବ୍ ଯିଏ ବନଉଛି ସେ ଜାଣିଛି କେତେ କଷ୍ଟ, ବହୁତ କଷ୍ଟ। ମୁଁ ଆଗେ ଜାଣିନଥିଲି ଏମିତି କଷ୍ଟ ହେବ ବୋଲି। ଆଉ ତଥାପି ମୁଁ ଚ୍ୟାନେଲ୍ ଖୋଲିଛି ମାନେ ଆଉ ମୁଁ ବନ୍ଦ କରିବିନି। ମୋର ଯେତିକି ଗୋଟେ ହେଉ, 2ଟା ହେଉ, ଦିନକୁ 5ଟା ବି ହେଇପାରେ, ନହେଲେ ଦିନ 2 ଦିନରେ ଗୋଟେ ହେଉ, 5 ଦିନରେ ଗୋଟେ ହେଉ, ଯାହା ବି ହେଲେ ମୁଁ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ପଠେଇବି। ଆପଣମାନେ ଦେଖିକି, ସେ ଭିଡ଼ିଓ ଦେଖି ନିଶ୍ଚିତ ସାଟିସ୍ଫାଇ ହେବେ। ଆଉ ଭିଡ଼ିଓରେ ବି ଆପଣଙ୍କୁ କିଛି ଶିଖିବାକୁ ବି ମିଳିବ ମୋର ବହୁତ ବିଷୟରେ, ଯେମିତି ମୋଟିଭେସନ୍ ହେଲା ଆଉ କମେଡ଼ି, ତାପରେ ବିଭିନ୍ନ ପ୍ରକାର ଭିଡ଼ିଓ। ମୁଁ ତ ଏବେ ବନେଇନି, ଏବେଠାରୁ ବନେଇବା ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କୁ ଏଠି ପଠେଇବି, ଆପଣମାନେ ଦେଖିବେ। ଆଜ୍ଞା, ମୁଁ ଯେତେବେଳେ ଭିଡ଼ିଓ ଫାଷ୍ଟ କ୍ୟାମେରା, ମୋ ପାଖରେ ତ କିଛି ନାହିଁ, ମୁଁ କ୍ୟାମେରାକୁ କ'ଣ କରେ, କାନ୍ଥରେ ଲଗେଇଦିଏ। କାନ୍ଥରେ କଣ୍ଟା ବାଡ଼େଇକି ଲଗେଇଦିଏ। ଦେଲା ପରେ ସେଠୁ ମୋ ଫଟୋଟା ତା ଦେହରେ ଆସୁଛି କି ନାହିଁ କ୍ଲିଅର୍, ଆଗେ ମୁଁ କ'ଣ କରିବି, ଭିଡ଼ିଓଟାକୁ ଚାଲୁ କରିକି କାନ୍ଥରେ ସେଟ୍ କରିଦେବି, ଆସିକି ଆଗରେ ବସିପଡ଼ିବି। ବସିକି ତାପରେ ଯାଇ ଭିଡ଼ିଓ ଦେଖିବି, ହଁ, ମୋ ଫଟୋ ଠିକ୍ ଆସୁଛି, ଏଇ ଏଇ ପୋଜିସନ୍ରେ ମୋବାଇଲଟା ରଖିଲେ ଠିକ୍ ହେବ। ସେଇଭଳିଆ କରି ମୁଁ ଭିଡ଼ିଓ ସୁଟିଂ କରେ। ଆଚ୍ଛା, ଭିଡ଼ିଓ ଆଗକୁ ଯେତେବେଳେ ମୁଁ ଆସେ, କ୍ୟାମେରା ଆଗକୁ, ମୋବାଇଲ ଆଗକୁ ଏମିତି ବସିବି, ମାଇକ୍ଟା ବି ଏମିତି ଧରିବି, ଆଉ କ'ଣ କହିବି ମନେ ମନେ ଭାବିବି। ଏମିତି ଧରିକି ବସେ 10 ମିନିଟ୍, 15 ମିନିଟ୍ ଏମିତି ଧରିକି ବସି ମୁଁ କିଛି କହିପାରେ ନା। କିଛି ମୁଁ ଶିଖିଛି, ସବୁ କିଛି ୟୁଟ୍ୟୁବରୁ ହିଁ ଶିଖିଛି। ଆଉ ୟୁଟ୍ୟୁବ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଏଥିରେ ଆପଣ ଯଦି ପାଦ ରଖିଦେବେ, ଆଉ ପାଦ କେବେ ପଛକୁ ଫେରାଇବା ପାଇଁ ଆପଣ ଚେଷ୍ଟା କରିବେ। ଥରେ ରଖିଦେଇଛନ୍ତି ମାନେ ଆଗକୁ ବଢ଼ିବାକୁ ଚେଷ୍ଟା। ବାର ଲୋକ ବାର କଥା କହିବେ, ସମସ୍ତଙ୍କ କଥା ଶୁଣିକି ଆପଣମାନଙ୍କୁ ଆଗକୁ ବଢ଼ିବାକୁ ହେବ। ଆଉ ଯିଏ ଯାହା କହୁଛି କହୁ, ମୋର କିଛି ନାହିଁ। ମୁଁ ପବ୍ଲିକ୍ ପ୍ଲେସ୍ରେ ଠିଆ ହେଇଛି, ଭିଡ଼ିଓ ବନାଉଛି, କିଏ ମୋତେ ଦେଖୁଛି, ହସୁଛି, କିଏ କ'ଣ କରୁଛି, ମୋର ସେଥିରେ କିଛି ଯା ଆସେ ନାହିଁ। ମୁଁ ଭିଡ଼ିଓ ବନେଇବା କଥା ବନେଇ। କ୍ୟାମେରା ଆଗରେ ଯେତେବେଳେ ବସେ, ମୋତେ ଲାଜ ମାଡ଼େ କହିବାକୁ। ତାପରେ ଧୀରେ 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 ଦିନେ, 2 ଦିନ, 5 ଦିନ, 10 ଦିନ, ଏମିତି ସବୁବେଳେ କହିବି, ହାଏ, ହ୍ୟାଲୋ, କେମିତି ଅଛନ୍ତି, ଭଲ ଅଛନ୍ତି, ମୁଁ ନାରାୟଣ, ଏମିତି କହିବି। ପୁଣି ସେ ଭିଡ଼ିଓକୁ ଦେଖି ପୁଣି ଡିଲିଟ୍ କରିଦେବି। ମୁଁ କହିବି, ନା, ଇଏ ଭଲ ହେଇନି। କାରଣ ଭିଡ଼ିଓରେ, ଭିଡ଼ିଓ ଯେତେବେଳେ ସୁଟିଂ କରିବେ, ଆପଣମାନେ ମନେ ରଖିଥିବେ, ତାର ମେନ୍ ହେଉଛି ତାର ସାଉଣ୍ଡ ପ୍ଲସ୍ ଭିଡ଼ିଓର କ୍ୱାଲିଟି। ଆଉ ଯାହା ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ବହୁତ ମତଲବ ନାମୀ ନାମୀ ୟୁଟ୍ୟୁବର ଅଛନ୍ତି, ତାଙ୍କ ପାଖରେ ସବୁ କ'ଣ, ସେ ୟୁଟ୍ୟୁବରୁ ହିଁ ପଇସା କମେଇକି ସେମାନେ ସେଇ ପଇସାରେ ଭଲ ଭଲ କ୍ୟାମେରା ନେଇଛନ୍ତି, ଯେଉଁ ଯାହାର ଦାମ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଭଲ କ୍ୟାମେରା ନେଇଛନ୍ତି। ପର୍ସନାଲ୍ ତାଙ୍କର ଖାଲି ସୁଟିଂ କରିବା ପାଇଁ ଗୋଟେ ରୁମ୍ ବି ଥିବ, ଆଉ ତାଙ୍କ ଟିମ୍ ବି ଅଛନ୍ତି ତାଙ୍କ ସାଙ୍ଗେ, ତାଙ୍କର ଏଡ଼ିଟର୍ ଅଛନ୍ତି, ତାଙ୍କର ସୁଟିଂ କରିବା ପାଇଁ ଲୋକ ବି ଅଛନ୍ତି, ଯେଉଁମାନେ କ୍ୟାମେରା ଧରି ସୁଟିଂ କରିବେ। ତ ଆମ ପାଖରେ ତ ସେସବୁ କିଛି ନାହିଁ। ଆମେ ନିଜେ ସୁଟିଂ କରିବୁ, ନିଜେ ଏଡ଼ିଟିଂ କରିବୁ, ନିଜେ ମତଲବ ଯାହା ବି କରିବୁ ସବୁ ନିଜେ। ଆମେ କାହାରି, କେହି ଆମକୁ ସାହାଯ୍ୟ କଲା ଭଳିଆ କେହି ନାହାନ୍ତି। ତ ଯାହା ହଉ, ମୁଁ ଏ ଭିଡ଼ିଓଟି ବନେଇକି ମୁଁ ଆଜି ୟୁଟ୍ୟୁବରେ ଅପଲୋଡ଼ କରୁଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନଙ୍କୁ ସେୟାର ବି ମଧ୍ୟ କରିବେ। କାରଣ ଯେଉଁମାନେ ୟୁଟ୍ୟୁବରେ ପାଦ ଦେଉଛନ୍ତି, ସେମାନେ ବି ଏମିତି ଅସୁବିଧାର ସମ୍ମୁଖୀନ ହେଇଥିବେ। ତ ସେମାନଙ୍କୁ ବି ମୁଁ କହିଦେବାକୁ ଚାହୁଁଛି, ଅସୁବିଧାର ସମ୍ମୁଖୀନ ହେଇଯାଇଛନ୍ତି, ଆଉ କେବେ ଭାବିବେନି କି ପଛକୁ ଆସିବାକୁ। ଆଗକୁ ବଢ଼ି ଚାଲ, ଦେଖିବ ନିଶ୍ଚିନ୍ତ ତମେ ୟୁଟ୍ୟୁବରେ ଗ୍ରୋ କରିବ। ରଖୁଛି ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।